Bien. ମୁଖ୍ୟମନ୍ତ୍ରୀ ମହାଙ୍କର କୋଳ ପାଣି ହେବା ଲାଗି ଆଉ ଟିକେ ବାକି ଅଛି। କୋଳ ପାଣି ହେବା ଲାଗି ଉପର ଆଡୁ ଧନ ବଢିଗଲା, ମାଙ୍କର ହୁକୁମ ହେଲା ଉଠ। ମରୁମାଙ୍କୁ ସେବା କଲେ ବିଫଳ ହୁଏ, ଖଣ୍ଡିଆ କାମ ଧାମ ହୁଏ, ଅପୁତ୍ରୀକୁ ସୂତ୍ରଦାନ ହୁଏ, ଅନ୍ଧକୁ ଚକ୍ଷୁଦାନ ହୁଏ, ଶୁକ୍ଳ କାଠ କଞ୍ଚା ହୁଏ, ଉଷ୍ଣ ଧାନ ଗଦା ହୁଏ, ଭଟାମୁଗ ଗଦା ହୁଏ, ଗାଁ ବାଲା ସମସ୍ତଙ୍କର ଅନୁମାନ ପୂର୍ଣ୍ଣ ହେଉ।